ମଲ୍ଲିକା ଦିଦିର ନିଶା କାରବାର, ଧଳା ଜହର କାରବାର ପଛରେ ସୁନ୍ଦରୀଙ୍କ ରାଜ। ନାରୀ ସୁରକ୍ଷା ଆଇନକୁ ଢାଲ କରି ମଲ୍ଲିକା ମେଲାଉଛନ୍ତି ନିଶା ବେପାର, ଆଉ ଯିଏ ତାଙ୍କର କାରବାର ବିଷୟରେ ଜାଣି ବିରୋଧ କରୁଛି, ଦିଦି ସିଧା ଚାରିକାନ୍ଥ ଦେଖାଇଦେବେ ବୋଲି ଦେଉଛନ୍ତି ଧମକ। ମଲ୍ଲିକା ଦିଦି ତାଙ୍କ ଧଳା ଜହର କାରବାର ବିଷୟରେ ଖବର ପ୍ରସାରଣ କରିବାରୁ ମଲ୍ଲିକା ଦିଦି ଜଣେ ସାମ୍ବାଦିକଙ୍କ ନାଁରେ ଧର୍ଷଣ ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ଏବେ ମଲ୍ଲିକା ଦିଦିଙ୍କ ଧମକ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ଅକଲ ଗୁଡୁମ। ଏଠି ପ୍ରଶ୍ନ ଉଠୁଛି, ମଲ୍ଲିକା ଦିଦି କିଏ? ମଲ୍ଲିକା ଦିଦି ଜଳେଶ୍ୱରରୁ ଆସି ଭୋଗରାଇ କମର୍ଦ୍ଧା ବଡ଼ ବଜାର ସ୍ଥିତ ତାଙ୍କ ମାମୁଁ ଘରେ ରହି ଏହି ରାକେଟକୁ ସକ୍ରିୟ କରି ରଖିଛନ୍ତି, ଆଉ ମଲ୍ଲିକାଙ୍କ ସୁନ୍ଦରୀ ଚେହେରାରେ ଫସି ଯାଉଛନ୍ତି ଅନେକ ଯୁବକ। ଏହି କାରବାରରେ ସଂଶ୍ଲିଷ୍ଟ ଥିବାବେଳେ ପୋଲିସ ଏବଂ ଅବକାରୀ ବିଭାଗ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆସନ୍ତୁ ଦେଖିବା ମଲ୍ଲିକା ଦିଦିଙ୍କ ବ୍ରାଉନ ସୁଗର ବ୍ୟବସାୟର ଭାଇରାଲ ଭିଡିଓ। ଆରେ ନା, ତୁମେ ନିଜ ତୁମେ ତ ନିଜ ତା ମୋବାଇଲ ନେଇ ଦେଖିଲ ତା ଭିଡିଓ କେନେ ତୁମର? ମୁଁ କେତେ ଦିନ ତୁମ କଥାରୁ କେତେ ଦିନ ଖାଉଛି କୁହ ତ? ମୁଁ ମୋ ମୋବାଇଲ ଦେଖିଲ, ମୁଁ ପୁରା ଦେଇଦେନି। ତୁମେ କହିଲ, ମତେ କହିଲ ତୁ ଇଏ କରୁଛୁ, ମୁଁ ତ ଦେଖ ମୋ ମୋବାଇଲ ନେଇ ଦେଇଦେନି ତୁମକୁ। ଠିକ ଅଛି ମଲ୍ଲିକା ଦିଦି, ମୁଁ ଟାଙ୍କିର ବହିଛି, ମାନେ ଏଇଟା ମାରିଦେଇକି ଯାଉଛି ହେଲା। ଆଜ୍ଞା, ଟାଙ୍କି ଭିତରେ ଗୋଟେ ଦୁଇଶହ ମାରିଦେଇକି ଯାଉଛି ହେଲା। କଚୁଆଳି ଟାଙ୍କି ତୁମେ ଆରେ ଦେଖ, ମୁଁ କେତେ ଦିନ ଖାଇବି? ତୁମେ ମତେ କେବେ କିଛି କହିନି, ଆଜି ଏରକମ କହୁଛ କେନ ମୁଁ କିଛି ବୁଝିପାରୁନି। ଆରେ ନା, ତୁମେ ନିଜ ତୁମେ ତ ନିଜ ତା ମୋବାଇଲ ନେଇ ଦେଖିଲ ତା ଭିଡିଓ କେନେ ତୁମର? ମୁଁ କେତେ ଦିନ ତୁମ କଥାରୁ କେତେ ଦିନ ଖାଉଛି କୁହ ତ? ମୁଁ ନିଜେ ଛାଡ଼ି ଦେଉଛ, କଣ ଦେଖିଲୁ?